କାଲି ରାତିରେ ଏତେ ଜୋର ଝଡ଼ ପବନ ହେଇଥିଲା ଯେ ସକାଳୁ ଦେଖେ ତ ଆମ ପାଚେରୀ ପୁରା ଭାଙ୍ଗି ଯାଇଛି। ପାଚେରୀ ଭାଙ୍ଗିବା ସହିତ ଆମର ଅନେକ କଦଳୀ ଗଛ ଗୁଡ଼ିକ ମଧ୍ୟ ନଷ୍ଟ ହେଇଛି। ସେଥିପାଇଁ ମୁଁ ଘରୁ କୋଟ ଆଣି ଗଛ ଗୁଡ଼ିକୁ କାଟିବା ଲାଗିଥିଲି। ଗଛ କାଟି ସାରି ମୁଁ ଆସିଥିଲି ବ୍ରସ୍ କରିବା ପାଇଁ। ବ୍ରସ୍ କରି ତାପରେ ମୁଁ ବସିଥିଲି ରୁଟି ଖାଇବା ପାଇଁ। ରୁଟି ଖାଇସାରି ତାପରେ ଶାବ ଧରି ବାହାରିଥିଲି ବିଲକୁ, କାହିଁକି ବିଲରେ ଗୋଟେ କୁଡ଼ିଆ ଘର ତିଆରି ହେବ। ତାପରେ ବାପା ଆମର ଗୋଟେ ଖୁଣ୍ଟ ପୋତି ଗୋଟେ କୁଡ଼ିଆ ଘର ତିଆରି କରିଦେଇଥିଲେ। କୁଡ଼ିଆ ଘର ତିଆରି ହେଇସାରିବା ପରେ ମୁଁ ଆସିଥିଲି ଘରକୁ ଆସି ମୁଁ ସନ୍ଧ୍ୟା ସମୟରେ ବାହାରିଥିଲି ମାର୍କେଟ, କାହିଁକି ଆଜି ମୋର ଚପଲ କିଣିବାର ଥିଲା। ଚପଲ କିଣି ସାରି ମୁଁ ଆସିଥିଲି ପନିପରିବା ମାର୍କେଟ। ଯେହେତୁ ଆମେ ମାର୍କେଟ ଆସି କିଛି ପନିପରିବା କିଣିବା ନିହାତି ଜରୁରୀ, ସେଥିପାଇଁ ମୁଁ ଟମାଟୋ କିଣିଦେଇଥିଲି। ଟମାଟୋ କିଣି ସାରି ମୁଁ ଏଥିରେ ଯାଉଛି ଘରକୁ। ତ ଭିଡ଼ିଓକୁ ଏଣ୍ଡିଂ କରିଛି, ଦେଖା ହେବା ଏକ ମିନିଟ୍ ବ୍ଲଗରେ। ରହିଲି। ଜୟ ଶ୍ରୀ ଜଗନ୍ନାଥ।